गोटे बोली स्त्री मोर ये ना तुमको छाड़ी आगे करहब ना गोटे बोली स्त्री गोटे बोली मोर केते सुंदर आज मुढ़ी पाग बन के मत देज खावाई मत से खाई मुढ़ी तुमको छाड़ी आगे करहब ना असंभव। हेलो हाय संग माने हाय आज गोटे मुढ़ी क्या मुढ़ी गुड़ाओ आज गोटे भल मुढ़ी पाग बनइबे सुपी देखा केमती बनाउछन्ती देख कौन कौन से मिसुछन्ती मुढ़ी पाग करी खियाब मुढ़ी कंटेस्ट सुपी रे मोर कौन सेटा काटू धनिया पत्र ना धनिया हे धनिया पत्र जे धनिया पत्र एबडे काटी थुआ आउ पियाज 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 पड़ियो ताकू पियाज रे जीवन नहीं आनी पियाज बाछि बाछि भल पियाज आनी आकू रे खाइ हबो एठी मुढ़ी रखा हेची देखंतु कंसारे पियाज पइला ये अच्छी आमर सेव सेव छणा सेव ये हला सोरिष तेल ये लंका गुंड मिक्सचर टा बाकी रह जाइए से आसो मिश्र दुकान रू आसो जाकि से निजे नहीं के आसो दुकान रू पाग जीवन सब आनिब ना तू खाली आनी मुड़ी धरिक बस मुड़ी एठी वर्तमान मुड़ी पाग चलछि देख एमती बनाऊँ हसी दिया मुढ़ी खाइब माने हसीब अच्छा धनिया पत्र पकेला तेल आग पका ना धनिया पत्र तेल पका लुण टिके लुण भी पड़ो ना जानी पाग बन लुण भी जानी लंका गुंड पका केते लंका गुंड पकोजी देख सेला पाटी पुड़ीब रे खाई हेबनी टमाटर मरजी ओ सेव पकेला आ दिटा दे सेव पड़ला ताको बर्तमान घंटा घंटी की लुण पका ठीक से लुण पको धान लुणिया कर देने राग करे ना मु अल्प खाइ ना न राग रे लुणिया कर दउ आ खाइ देबी बोली गुळे पका शीघ्र शीघ्र भोक लागी मिस्टर दाने क्या तो मिस्टर पकावा सेव पकावा मिस्टर आ मिस्टर तो पका छियो आखि देख के लुह बारा देखि ओह लुह बही गला पियाज टे काटू काटू लुह बही गला भाउज का मुढ़ी प्रेम जा जा मिस्टर नहीं क्या सजा मिस्टर आनला ना अरे एटा केते ना 5 टंका मिस्टर 5 टंका मिस्टर नहीं क्या अच्छा चलो सेव में से पकाई पका आंटी दे अरे सर तू खाइबो नहीं मुढ़ी खाइबी मुढ़ी खाइबो पुनी आलू लोक जे एका लुचे लुचे मिस्टर खाइबो ने रखू बर्तमान मुढ़ी पाग रेडी चैलेंज चलो इनु मुढ़ी चैलेंज
रेडी रेडी काय कहून तो रेडी चला देखिया आके मन पुडुची ये रहला मुड़ी रेडी हो गला पाग खाଇବା ପାଇଁ ଏଥର नहीं ना ବର୍ତ୍ତମାନ ମୁଢି ପାଗ ରେଡି ହେଇ ଯାଇଛି ବନେଇକି ଆଣିଛନ୍ତି ଆମର ସୁପି ବାକି ରହିଲା ଖାଲି ଟେଷ୍ଟ କରିବା ଦେଖିଆ କେମିତି ଲାଗୁଛି ଆଗ ଟେଷ୍ଟ କରିବା ହଁ ଟେଷ୍ଟ କର ଟିକେ କେମିତି ଲାଗୁଛି ଦେଖି ବହୁତ ବଢିଆ ଅଛି ଟେଷ୍ଟ ବି ଭଲ ଅଛି ରାଗ ବି ଠିକ ଅଛି ତ ଆପଣ ମାନେ ଏମିତି ମୁଢି ପାଗ ବନେଇକି ଖାଇଛନ୍ତି କି ନା ନିଶ୍ଚୟ କମେଣ୍ଟ କରିବେ ବର୍ତ୍ତମାନ ପାଗରେ କଣ କଣ ସୁପି ଆମର ପକେଇଛନ୍ତି ପକେଇକି ବନେଇଛନ୍ତି ସେ ମୁଢି ପାଗଟା ସେ ତାଙ୍କ ମୁହଁରେ ନିଜେ ସେ କହିବେ କୁହ କଣ କଣ ବନେଇଛ मुढ़ी सरसों तेल ଆଉ पियाज ଆଉ धनिया धनिया पत्र ଆଉ लंका गुंड सेव मिक्सचर ସେଠି ଆଉ ଲୁଣଟା ପକେଇନି लूण ଲୁଣ ବି ଟିକେ ପଡିବ ନା ନହେଲେ ଟେଷ୍ଟଟା ଆସିବନି ଲୁଣ ହଉଛି ସବୁଠୁ ମାନେ ମେନ୍ ଜିନିଷ ଟେଷ୍ଟ ଅଛି ବହୁତ ବଢିଆ ଟେଷ୍ଟ ଅଛି ଦେଖନ୍ତୁ ମୁଢି ଆପଣ ମାନେ ଏମିତି ଯଦି ବନେଇକି ଖାଇଥିବେ ନିଶ୍ଚୟ କମେଣ୍ଟ କରିବେ ନହେଲେ କିଛି ନ କଲେ ମତେ କମେଣ୍ଟ କରି ମୁଁ ସୁପିକି ପଠେଇଦେବି ସେ ଯାଇକି ଆପଣଙ୍କ ପାଖରେ ବନେଇ ଦେଇକି ଆସିବ ଆପଣ ମୁଢି ମିକ୍ସଚର ଖାଇବେ ବସିକି ଦେଖ ତା ମୁହଁକୁ ଦେଖ ଟିକେ ବୋପା ସାଙ୍ଗ ହେଇକି ଦି ଜଣ ଯାକ ଖାଇଛ କି ନାହିଁ କମେଣ୍ଟ ବି କରିବେ ହେଲା ସ୍ୱାମୀ ସ୍ତ୍ରୀ ଯାକ ବସିକି ଏକାଠି ଗାଁ ଗହଳିରେ ତ ଏମିତି ଚଳେନି ନା ସମସ୍ତେ ବାରଣ କରନ୍ତି ଆପଣ ମାନେ ଖାଇଛନ୍ତି କି ନାହିଁ ଏକାଠି ବସିକି ନିଶ୍ଚୟ କହିବେ ଓହୋ କି ହସ ଲକ୍ଷେ ଟଙ୍କା ହସ ଆଉ କଣ କହ କହୁନୁ ପାଟି ପଡୁଛି ଥଣ୍ଡା ଅଣ୍ଡେ କଣ ପିଉ ସ୍ପ୍ରାଇଟ୍ ନା ଥମ୍ସ ଅପ୍ ମୁଢି ପରେ ଥମ୍ସ ଅପ୍ ପିଇବ କହୁଛି କିନ୍ତୁ ଆମର ଏଠି ଦୋକାନ ନାହିଁ ଥଣ୍ଡା ଆସିବ କୋଉଠୁ पानी पानी ସବୁଠୁ ବେଟର ଥମ୍ସ ଅପ୍ ପିଇବୁ କହୁଛୁ ନା ଯାହା ଦେଖିବୁ ଗାଈ ଯୋଉଟା ଯଦି ଦେଖେଇଦେବ ବୋତଲଟା ତୁ ପିଇଦେବୁ ଆଣିକି ଥମ୍ସ ଅପ୍ ମୁଖଟାକୁ ଦେଖ ବଢିଆ ଲାଗୁଛି ମୁଢି କିନ୍ତୁ ମସ୍ତ ଲାଗୁଛି ବଢିଆ ଅଛି ଶୀଘ୍ର ଶୀଘ୍ର ଖାଇଦେଉଛି ସରିଯିବ ବୋଲି ସରିଯିବ ଶୀଘ୍ର ଶୀଘ୍ର ଖାଇଦେଉଛି ନ ଚୋବେଇକି ଖାଇଦେଉଛି ଢୁକି ଦଉଛି ଗିଳି ଦଉଛି ଗୋଟା ଗୋଟା ପାଣି ପିଉଛି ଖାଉଛି ପାଣି ପିଉଛି ଖାଉଛି ବର୍ତ୍ତମାନ ମୁଢି ସରି ସରି ଆସିଲା ମୁଢି ବି ଆଉ ଅଳ୍ପ ରହିଲା ଦେଖ ଲାଷ୍ଟରେ ଭଲ ପ୍ରାଇସଟେ ଅଛି ମୁଢି ଯିଏ ଲାଷ୍ଟରେ ଖାଇବ ତା ପାଇଁ ଭଲ ପ୍ରାଇସଟେ ଦିଆହବ ରଖା ହେଇଛି ଅଛି ପ୍ରାଇସ୍ ଲାଷ୍ଟରେ ଯିଏ ଖାଇବ ତା ପାଇଁ ପ୍ରାଇସଟା ମୁଢି ତା ହାତରେ ଶେଷ ହବ ଆଉ କଂସା ହବ ଆଉ ସେ ପ୍ରାଇସଟା ନବ ଆଉ ଭଲ ପ୍ରାଇସଟେ ରଖିଛି ଯେତେ ଶୀଘ୍ର ସାରିବ ଏତେ ଶୀଘ୍ର ପ୍ରାଇସ୍ ନେଇକି ଯିବ ପ୍ରାଇସ୍ ନେବା ପାଇଁ ରେଡି ତ ପ୍ରାଇସ୍ ନେବ ତ ଠିକ ଅଛି ଆଉ ଖା ଖା ପ୍ରାଇସ୍ ନେବୁ ଖା ଆଉ ଏମିତି ନେବ କି ଆଉ କାମ କର କେ ନେବନି ଗୋଟେ ଥରରେ ମନ୍ଦି 3 ଥର ନେଖା ଖାଇକି ହବ କି ମିକ୍ସଚର ଅଛି ଅଛି ଖାଇଦେଉଛୁ ପ୍ରାଇସ୍ ନେବୁ ବୋଲି ପ୍ରାଇସ୍ ଦିଆହବ ବ୍ୟସ୍ତ ଦିଆହବ ପ୍ରାଇସ୍ ନେବ ସବୁ ପଛ ପଛିକି ଖାଇଦେଲା ଭିକାର ଖାଇବ ଅଛି ହାତ ଧରିଛୁ ପ୍ରାଇସ୍ ନେବା ପାଇଁ ପୁରା ବ୍ୟସ୍ତ ପ୍ରାଇସ୍ଟା ଦେଇଦେବା ଏଥର କଂସା ଖାଲି ପ୍ରାଇସ୍ ନେବ ଆଉ
ଏଇଟା ହଉଛି ପ୍ରାଇସ୍। ଭଲ ଲାଗିଲାନି କି? ପ୍ରାଇସ୍ ଖରାପ ଅଛି ଆପଣ ମାନେ କୁହନ୍ତୁ, କମେଣ୍ଟ କରିବେ ପ୍ରାଇସ୍ ଟା ଠିକ ଅଛି ନା ଭୁଲ ଅଛି, ଭଲ ନା ମନ୍ଦ। ତାର ଖାଲି ପଇସା ଉପରେ ମତଲବ ରହିଲା। ପାଣି ଆଣ, ଗ୍ଲାସରେ ପାଣି ପିଇବୁ, ମୁଁ ଏତେ ପିଇବି। ତୁ ତୋର ପିଇ, ମୋ ପାଇଁ ଗ୍ଲାସରେ ପାଣି ଆଣ। ମୁଢି ବି ଶେଷ, ମୁଢି ଆଉ ନାହିଁ, ସବୁ ଖାଇ ଦେଇଛି। ଲାଷ୍ଟ ପ୍ରାଇଜ ନବ, ପ୍ରାଇଜ ଦିଆହେଲା। ନାଇଁ ପ୍ରାଇଜ ଟା ଭଲ ଲାଗିଲା ତ, ଭଲ ଲାଗିଲାନି, ଖାଲି ପଇସା ଦେଲେ ଭଲ ଲାଗିଲା। ପାଣି ଆଣ, ପାଣି ଆଣ। ପୁରା ଶାନ୍ତି, ପେଟ ବି ଫୁଲ, ସେ ବି ପିଇଦେଲା। ବଢିଆ ଲାଗିଲା ମୁଢ଼ି ମିକ୍ସଚର। ରଖୁଛୁ, ଚ୍ୟାନେଲକୁ ମୋର ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯେଉଁ ପ୍ରାଇସ୍ଟା କେମିତି ଲାଗିଲା ଆପଣ ମାନେ କମେଣ୍ଟ କରିବେ। ତ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହବ। ବାଏ ବାଏ।